ମାଧବ ଦାସ ନାମକ ଜଗନ୍ନାଥଙ୍କର ଏକ ପରମ ଭକ୍ତ ଥିଲା। ତାର ଜଗନ୍ନାଥଙ୍କ ପ୍ରତି ଅଗାଧ ଭକ୍ତି ଓ ନିଷ୍ଠା ଥିଲା। ଦିନେ ସେ ହଠାତ୍ ଜ୍ୱରରେ ପୀଡ଼ିତ ହେଲା। ଶଯ୍ୟାରୁ ମଧ୍ୟ ଉଠି ପାରିଲା ନାହିଁ। ତାର ଦୁଃଖ ସହି ନ ପାରି ମହାପ୍ରଭୁ ମନୁଷ୍ୟ ବେଶ ନେଲେ ଓ ତାର ସେବା କଲେ ଓ ସେ ଜ୍ୱରକୁ ନିଜ ଶରୀରକୁ ଆଣିଲେ। ସେଥିପାଇଁ ଏ ମହାପ୍ରଭୁଙ୍କୁ ଭକ୍ତର ଠାକୁର ବୋଲି କୁହାଯାଏ। ସ୍ନାନ ଦେଖିବାକୁ ପ୍ରଭୁ କେତେ ଭକ୍ତଙ୍କ ମନ। ଭକତ ତୁମର ଚାହିଁ ବସିଛନ୍ତି ଦେଖିବାକୁ ତୁମ ସ୍ନାନ। କେତେ ଶୁଭ ବେଳ ସତେ, କେତେ ଶୁଭ ବେଳ ସତେ, 108 ଗରା ଜଳରେ ତ ତୁମେ ସ୍ନାନ କରିବ ଯେବେ। ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାରା ଶ୍ରୀଗୁଣ୍ଡିଚା ଦୋଳ ସ୍ନାନ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ତିନୋଟି ଯାତ୍ରା ଶ୍ରେଷ୍ଠ ଯାତ୍ରା: ଶ୍ରୀଗୁଣ୍ଡିଚା, ଦୋଳ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। ମୁଁ ଏବେ ଆପଣମାନଙ୍କୁ ସ୍ନାନ ପୂର୍ଣ୍ଣିମା ବିଷୟରେ କିଛି କହିବି। ମୁଁ ବ୍ରହ୍ମା ଜଗନ୍ନାଥଙ୍କୁ କହିଲେ, "ପ୍ରଭୁ, ମୁଁ ତୁମକୁ କେବେ ଦର୍ଶନ କରିବାକୁ ଆସିବି?" ଜଗନ୍ନାଥ କହିଲେ, "ମତେ 12 ଥର ଦର୍ଶନ କରିବାକୁ ଆସ।" ବ୍ରହ୍ମା କହିଲେ, "ନାଇଁ ପ୍ରଭୁ, ମତେ ତିନି ଥର ଦର୍ଶନ କରିବାକୁ କୁହନ୍ତୁ।" ଜଗନ୍ନାଥ କହିଲେ, "ହଁ, ମୋର ତିନୋଟି ଯାତ୍ରା ଶ୍ରେଷ୍ଠ ଯାତ୍ରା: ଶ୍ରୀ ଗୁଣ୍ଡିଚା, ଦୋଳ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। ତୁ ଏଇ ତିନୋଟି ଯାତ୍ରାରେ ମତେ ଦର୍ଶନ କରିବାକୁ ଆସ।" ବ୍ରହ୍ମା ପୁଣି କହିଲେ, "ନାଇଁ ପ୍ରଭୁ, ମତେ ଗୋଟିଏ ଶ୍ରେଷ୍ଠ ଯାତ୍ରା କୁହନ୍ତୁ, ମୁଁ ଯୋଉଠି ଥିଲେ ବି ତମକୁ ଦର୍ଶନ କରିବି।" ମହାପ୍ରଭୁ ଜଗନ୍ନାଥ କହିଲେ, "ତତି ମଧ୍ୟେ ଅତି ଶ୍ରେଷ୍ଠ ସ୍ନାନ ଜାତ, ଚତୁର୍ଦଶ ବ୍ରହ୍ମାଣ୍ଡରେ ଅଟେ ସେ ଦୁର୍ଲଭ। ଚତୁର୍ଦଶ ବ୍ରହ୍ମାଣ୍ଡରେ ଅଟେ ସେ ଦୁର୍ଲଭ।" ସାଧାରଣତଃ ବିଶ୍ୱାସ କରାଯାଏ ଯେ 108 ଗରା ଜଳରେ ସ୍ନାନ କରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଏହାର ବି ଏକ ଐତିହାସିକ କାହାଣୀ ଅଛି। ଦେବସ୍ନାନ ପୂର୍ଣ୍ଣିମା ଆଷାଢ଼ ମାସରେ ହୁଏ। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଗଜାନନ ବେଶ ନିଅନ୍ତି। ଶ୍ରୀ ସୁଦର୍ଶନ ଓ ଦେବୀ ସୁଭଦ୍ରାଙ୍କୁ ସେ ଶୂନ୍ୟ ପହଣ୍ଡିରେ ବିଜୟ କରାଯାଏ। ସୁନା କୂଅରୁ ଜଳ ଆସି ମହାପ୍ରଭୁ ସ୍ନାନ କରନ୍ତି। ସୁନା କୂଅ ଶୀତଳା ଦେବୀଙ୍କ ମନ୍ଦିର ଆଗରେ ଅବସ୍ଥିତ। ସେ ସୁନା କୂଅ ଅନଙ୍ଗ ଭୀମଦେବଙ୍କ ସମୟରେ ନିର୍ମିତ ହୋଇଥିଲା। ସୁନା କୂଅର ଗୋଲାଇ 5 ଫୁଟ ଓ ଗଭୀର 80 ଫୁଟ। ଶ୍ରୀ ସୁଦର୍ଶନ 18 ଗରା ଜଳରେ ସ୍ନାନ କରନ୍ତି। ଦେବୀ ସୁଭଦ୍ରା 22 ଗରା ଜଳରେ ସ୍ନାନ କରନ୍ତି। ବଳଭଦ୍ର 33 ଗରା ଜଳରେ ସ୍ନାନ କରନ୍ତି। ମହାପ୍ରଭୁ 35 ଗରା ଜଳରେ ସ୍ନାନ କରନ୍ତି। ଏ ବିଶ୍ୱରେ ଏମିତି କୋଉ ଠାକୁର ଅଛନ୍ତି, ଯାହାର ଗାଧୋଇବା ପାଇଁ ବି ଏକ ସ୍ନାନ ଅଛି? ଏ ମହାପ୍ରଭୁ ଏମିତି ଜଣେ ଠାକୁର, ତାଙ୍କର ଗାଧୋଇବା ପାଇଁ ବି ଏକ ଯାତ୍ରା ଅଛି, ଯାହାକୁ ସ୍ନାନ ଯାତ୍ରା ବୋଲି କୁହାଯାଏ। ସେଥିପାଇଁ ଏ ମହାପ୍ରଭୁଙ୍କୁ ଜଗତର ନାଥ ବୋଲି କୁହାଯାଏ। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ।